ହେନ୍ତାଳୁ ଜଙ୍ଗଲ ସୁରକ୍ଷାର ବିନ୍ଧାଣି ସାଜିଛନ୍ତି ହେମନ୍ତ ସାର୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ରାଉତ ଜଣେ ସାଧାରଣ ମଧ୍ୟବିତ୍ତ ପରିବାର ବ୍ୟକ୍ତି ଅଟନ୍ତି। 2010 ମସିହାରେ ନିଜ ଉଦ୍ୟମରେ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ସରକାରୀ ଜିମ୍ରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରିଥିଲେ। 20 ଏକର ବିଶିଷ୍ଟ ସରକାରୀ ଜଙ୍ଗଲ ଜମିକୁ ଲାଗିଥିବା କୋଇଲି ଗ୍ରାମରେ ଏକ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ବହ୍ନି, ଗେହୁ, ଆକାଶୀ ବାଉଁଶ ଆଦି ହଜାର ହଜାର ବୃକ୍ଷ ରୋପଣ କରିଛନ୍ତି। କେବଳ ଯେ ଗଛ ଲଗାଇ ଦେଇଛନ୍ତି ତାହା ନୁହେଁ, ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପାଣି ଦେବା ସହ ଜୈବିକ ସାର ଦେଇ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରୁଛନ୍ତି। ସିଏ ଯେତେବେଳେ ମହାବାତ୍ୟା 1999 ମସିହାରେ ମହାବାତ୍ୟା ହେଲା, ସେ ମହାବାତ୍ୟାରେ ଏତେ ପ୍ରଳୟଙ୍କରୀ ଥିଲା ଯାହାଫଳରେ ଲୁଣାବନ୍ଧ ଭାଙ୍ଗି ଯାଉଥିଲା। ଏବଂ ତାକୁ ଦେଖିକରି ହେମନ୍ତ ସାର୍, କବି ଶ୍ରୀ ହେମନ୍ତ ସାର୍ କ'ଣ କଲେ ନା ଜଙ୍ଗଲ ହେନ୍ତାଳ ବୃକ୍ଷରୋପଣ କଲେ, ଯାହାଫଳରେ ଗୋଟେ ଜଙ୍ଗଲ କୃତ୍ରିମ ଜଙ୍ଗଲ ଟାଇପ୍ର ସେ ଏବଂ ସୃଷ୍ଟି ହେଲା। ଏବଂ ତା ମଧ୍ୟରେ ଏତିକି କ'ଣ ହେଲା ନା ଯାହା ତାପରେ ପରେ ଯେଉଁ ବାତ୍ୟା ହେଲା, ବାତ୍ୟା ହେବା ପରେ ଆଉ ସେ ଜଙ୍ଗଲ ଆମର ଯେଉଁ ରାସ୍ତା ଆଉ ଭାଙ୍ଗିବାର ନାହିଁ କି ବହୁତ। ତାପରେ ନିଜ ପଇସାରେ, ପେନ୍ସନ୍ ପଇସାରେ ସେ ଜଙ୍ଗଲ ତିଆରି କରିଥିଲେ, କେବେ କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ଚାହିଁନଥିଲେ ଏବଂ ନିଜସ୍ୱ ଉଦ୍ୟମରେ ସେ ସବୁବେଳେ ଚାହିଁଛନ୍ତି ଅନେକ ହଜାର ହଜାର ଗଛ ବଞ୍ଚାଇବାକୁ। ପରିବେଶର ସୁରକ୍ଷା ପାଇଁ ହେମନ୍ତ ରାଉତଙ୍କୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସମ୍ମାନିତ କରାଯିବା ସହ ଅନେକ ପ୍ରେରଣା ମିଳିଥିବା କୁହନ୍ତି ହେମନ୍ତ ବାବୁ। ଅନ୍ୟପକ୍ଷରେ ଆମ ରାଜ୍ୟ ଓଡ଼ିଶା ସମେତ କଲିକତା, ଚେନ୍ନାଇ ଆଦି ସ୍ଥାନକୁ ଯାଇ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ଅନେକ ପରିବେଶବିତ୍ମାନଙ୍କୁ ପରାମର୍ଶ ଦେଇଛନ୍ତି। ଏନେଇ ହେମନ୍ତ ରାଉତ ବର୍ତ୍ତମାନ ସମାଜରେ ସାଧାରଣ ଜନତାଙ୍କ ପାଖରେ ଜଣେ ଆଦର୍ଶ ସମାଜସେବୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ନିଜର ପେନ୍ସନ୍ ଟଙ୍କା ଖର୍ଚ୍ଚ କରି ଜଙ୍ଗଲର ସୁରକ୍ଷା କରୁଛନ୍ତି ହେମନ୍ତ। ହେମନ୍ତ ସାର୍ଙ୍କ ଏଭଳି ଉଦ୍ୟମକୁ କେନ୍ଦ୍ରାପଡ଼ା ଜିଲ୍ଲା ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଆଭିମୁଖ୍ୟ ହେଉଛି 1999 ମସିହାରେ ଯେତେବେଳେ ଏଠି ସାମୁଦ୍ରିକ ପ୍ଲାବନ ଏବଂ ଘୂର୍ଣ୍ଣିଝଡ଼ ହେଲା, ସେତେବେଳେ ଆମେ ପିଲାଙ୍କୁ ଆଣିକରି ଗଛ ପକାଇଥିଲୁ ଏ ରାସ୍ତାରେ। ସେ ଗଛ ଏମିତି ଭାବରେ ତାପରେ ସମୁଦ୍ର ଜୁଆର ତାପରେ ମାଡ଼ ହେଲା, ଯାହାଫଳରେ 20 ଖଣ୍ଡ ମୌଜା ଏଠି ରକ୍ଷା ପାଇଗଲା ସେ ଗଛ ପାଇଁ। ଆମେ ରାସ୍ତା କଡ଼ରେ ଗଛ ପକାଇଥିଲୁ, ଯେତେବେଳେ ରକ୍ଷା ପାଇଗଲା ଲୋକଙ୍କର ବହୁ ଧାରଣା ବଢ଼ିଆ ଆସିଗଲା। ତାପରେ ଆମେ ଆରମ୍ଭ କଲୁ ଏଠି ଗଛ ଲଗାଇବା ପାଇଁ ଏବଂ ଏଠି ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ। ଏଇଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କର ଶେଷ ଏବଂ ଏଠି ବରୁଣେଇ ମହାଣ ମଧ୍ୟ ଅଛି, ନିକଟରେ ଅଛି, ଯେ ଆମେ ଭାବିଲୁ ଯେ ହେନ୍ତାଳ କରିବୁ। ତାପରେ ଆମେ ରାଇ, ବନି, ଅରୁଅ, କୋରୁଅ, ଗୁଆଁ ବିଭିନ୍ନ ଗଛ ଆଣିକି ତଳେ ପାଣି ଭିତରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଇଲୁ। ତାପରେ ଏପଟରେ କରିସାରିଲା ପରେ ତାପରେ କୂଳରେ ମଧ୍ୟ ଆମେ 100 ବୁଦା ବାଉଁଶ ଗଛ ପକାଇଲୁ, ଏ ଜଙ୍ଗଲରେ ପକାଇଲୁ। ଏସବୁ ଜଙ୍ଗଲ ସେମିତି ଧାଟି ଜଙ୍ଗଲ ପଡ଼ିଥିଲା, ବହୁତ ଦିନରୁ ପଡ଼ିଥିଲା, ଆଗରୁ ବି ଜଙ୍ଗଲ ଥିଲା, ତାପରେ ଲୋକ ନଷ୍ଟ କରିଦେଲେ, ତାପରେ ସୁନ୍ଦର ଜଙ୍ଗଲ ହେଇଗଲା, ତନ୍ତିଆପାଳ ପର୍ଯ୍ୟନ୍ତ ଗୋଟେ ଜଙ୍ଗଲ ଆମେ ସୃଷ୍ଟି କରିଦେଲୁ। ବର୍ତ୍ତମାନ ସମୟରେ ଯେତେବେଳେ ଲୋକେ ଜଙ୍ଗଲ କାଟି ସଫା କରୁଛନ୍ତି, ସେହି ସମୟରେ ପରିବେଶକୁ ସବୁଜ ସୁନ୍ଦର କରିବାର ଏଭଳି ପ୍ରୟାସ ନିଶ୍ଚୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।